ଭତ୍ତା ପାଉଛ? ଭତ୍ତା ଭତ୍ତା ନାଇଁ ଦେଇକି ତମକୁ ତ ଦେଖିଲେ ଲାଗୁଛି ଷାଠିଏ ଉପରକୁ ହେଇଯାଇଥିବ। ହଇ ତେବେ ତ ନାଇଁ ଦେଉଛନ୍ତି, ଆଉ କି କହିବି, ତେବେ ବି ତ ନାଇଁ ଦେଉଛନ୍ତି, ନାଇଁ ଦଉନାହାନ୍ତି। ନାଇଁ ମାସୀଙ୍କୁ ପାଖାପାଖି ଷାଠିଏ ଉପରକୁ ହେଇଥିବଣି ତ? ହଁ ହେଇଥିଲା। କେମିତି ଭତ୍ତା ପାଉନାହାନ୍ତି? ଆଉ କେତେ ପ୍ର ମୁଁ ଦେଇଦେଇ ତ, ଆଉ ସେମାନେ ଆଜି ପର୍ଯ୍ୟନ୍ତ କେହି ଆଉ ଆମର ଭଲ ବୁଝିଲେନି ତାଙ୍କର, ଆଉ ଆଜି ବୋଲୁଛନ୍ତି ହଁ ଫର୍ମ ଦେଇଛୁଁ, କାଲି ବୋଲୁଛନ୍ତି ଫର୍ମ ଦେଇଛୁଁ, ଆଉ ଆଜି ଦେଖିଲା ବେଳେ ଆସିକି ଭତ୍ତା ନାହିଁ, କାଲି ଦେଖିଲା ବେଳେ ଭତ୍ତା ଆସିକି ନାହିଁ, ତମର ଆସିନି କହନି। ଗାଁରେ ସବୁ ସୁବିଧା ଅଛି? ସବୁ ସୁବିଧା ସୁଯୋଗ? ସୁବିଧା ବୋଲେ ବହୁତ ଅସୁବିଧା। ଅସୁବିଧା ମାନେ କ'ଣ ଅସୁବିଧା? କ'ଣ ଅସୁବିଧା? ଆମେ ଗୋଟେ ଭତ୍ତା ଗୋଟେ କାଦକଳାକୁ ଆମର ସବୁ ପଞ୍ଚାୟତକୁ ଯାଉଛୁ, ସେଇ ଚାଲିକରି କି ଗୋଟେ ବାଇକ୍ କିମ୍ବା କାର୍ କହିଲେ ଯେ ସିନା ଚାଲି ଚାଲି ବାଡ଼ି ଧରିକିରି ଭତ୍ତା ପାଇଁ ଯାଉଛୁ, ଫେରି ଘର ଦ୍ୱାର ମେଡ଼ିକାଲ ଫେଡ଼ିକାଲ ଗଲେ ବି ସେ ଭତ୍ତା ବହୁତ ଏଇ ଘଟି ଚଢ଼ି ଓହ୍ଲେଇକିରି ଯାଉଛୁ। ଦେହ ପା ଖରାପ ହେଲେ ସେଭଳିଆ ରହିଛୁ, ଆଉ ମେଡ଼ିକାଲ ଆଉ ଯାଇପାରି ହେଉଛି କି, ଘୋଟି ରାସ୍ତା ତ ଯାଇ ହେଉନି। କେତେ ବର୍ଷ ହେଲାଣି ତମେ ଗାଁର? ତମେ ଗାଁକୁ କୁଣିଆ ଆସିଛ? ହେଲେ ହଁ ହେଲେ ଏଠି ଆମର ଏଇ ଘରେ କେହି ଲୋକ ନାହିଁ, କିଛି ନାହିଁ, ହେଲେ ତାଙ୍କର ଜ୍ୱାଇଁ ମୁଇଁ ହେଲେ ଅସୁବିଧାରେ ପଡ଼ିଛନ୍ତି, ଅସୁବିଧାରେ ପଡ଼ିଛନ୍ତି ନାହିଁ ବୋଲେ ମୁଇଁ ଆସିକରି କିଛି ଅସୁବିଧା ଅସୁବିଧା ମୁଁ ଦେଖୁଛି ଚାହୁଁଛି। ଆଚ୍ଛା, ଏଇ ଯେଉଁ ସୁବିଧା ଅସୁବିଧା ଦେଖୁଛ କଥା କହିଲ, ଏଇ ଗାଁରେ ତ ତମେ ଜଇଁ, ଫିର୍ ବି ତମେ ଗାଁକୁ ପାଖରୁ ଦେଖିଛ, ଗାଁକୁ ଦେଖିଛ, ଗାଁକୁ ଚିହ୍ନିଛ, କ'ଣ କ'ଣ ଅସୁବିଧା, ମୁଖ୍ୟ ଅସୁବିଧା କ'ଣ କ'ଣ? ମାନେ ଅସୁବିଧା ମାନେ କି କହିବି, ମାନେ ଟିକେ ଘର ଦ୍ୱାର ଟିକେ ଆମର ମାନେ ସୁବିଧା ଅସୁବିଧା କରନ୍ତୁ, ମାନେ ଏଠି ରାସ୍ତାଘାଟ ଟିକେ ହେଉ, ରାସ୍ତାଘାଟ ମାନେ ଏଇଟା ଦେଖୁଛ କି ହେଉଛି, ଏସବୁ ସବୁ ପାଳି ଫାଳି ସବୁ କିଛି।